ଘରକୁ ମଧ୍ୟ ଆସୁଛନ୍ତି ମୋ ସହିତ ଏମିତିରେ ପଚାରିବେ ଏଇଟା କ'ଣ ସେଇଟା କ'ଣ ହାତ ଧରିକି ଏମିତି କରିବେ ମଧ୍ୟ ପାଖରେ ବସିକି ମଧ୍ୟ ମୁଁ ରେକର୍ଡ଼ିଂ ବି ରଖିଥିଲି ଆଉ ଏମିତିରେ ବି କଥା କଥା କିଏ କହିବେ ଆଇ ଲଭ୍ ୟୁ କାହିଁ ସେ କହିବେ ତୁମେ ଆସ ମୁଁ ତୁମେ ବହୁତ କ୍ୟୁଟ୍ ଲାଗୁଛ ତୁମେ ବହୁତ ସୁନ୍ଦର ନିରୋଳାରେ ଆସ ଏକୁଟିଆ ଆସ କାମ ହୋଇଯିବ ପୁଣି ବିବାଦରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ଜଳେଶ୍ୱର ଏଥର ନିଜର ସମ୍ପର୍କୀୟ ଜ୍ୱାଇଁଙ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଖୋଦ୍ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଆଉ ମହିଳା କର୍ମଚାରୀଙ୍କୁ ନିରୋଳାରେ ଡାକିବା ଓ ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ବାଧ୍ୟ କରିବାର ଅଭିଯୋଗ ଆସିଛି ଅଶ୍ୱିନୀଙ୍କ ରାଇଟ୍ ହ୍ୟାଣ୍ଡ ଶ୍ୟାମନଗର ପଞ୍ଚାୟତର ସରପଞ୍ଚ ତଥା ତାଙ୍କର ସମ୍ପର୍କୀୟ ଜ୍ୱାଇଁ ଗିରିଜା ସାସମଲଙ୍କ ନାଁରେ ଶୁଣନ୍ତୁ ଜଳେଶ୍ୱର ବ୍ଲକରେ କାମ କରୁଥିବା ଏମ୍ବିକେ କେମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗିରିଜାଙ୍କ ନାଁରେ ସରପଞ୍ଚ ସାର୍ଙ୍କୁ ଆମେ ଯେତେବେଳେ ଯାହା ବି କିଛି ଜଣାଉ ସିଏ ମୋତେ ସବୁବେଳେ କୁହନ୍ତି ଏକା ଆସ ଆଉ ଏକା ଆସିଲେ ମୁଁ ସବୁକିଛି କହିବି ତ ଏମିତି ବି ଘଟଣା କିଛି ଘଟିଛି ଯାହାକି ମୁଁ ଯାହା ବି ଅନ୍ୟମାନଙ୍କୁ କୁହେ କେହି ବିଶ୍ୱାସ କରନ୍ତିନି ତା ମଧ୍ୟ ମୁଁ ସେଇଟା ପ୍ରୁଫ୍ ମଧ୍ୟ ବି ରଖିବା ପାଇଁ ଚେଷ୍ଟା କଲି ଏବଂ ଚେଷ୍ଟା ମଧ୍ୟ କରିକି ରଖିଥିଲି ଜଳେଶ୍ୱରରେ ଜ୍ୱାଇଁ ସରକାର ପୋଲିସ ବି ଅସହାୟ ଥାନାରେ ମାମଲା ଦାୟର ହେବା ସତ୍ତ୍ୱେ ପୋଲିସ ଚୁପ୍ କାହିଁକି ଚୁପ୍ ରହିଛି ଜଳେଶ୍ୱର ପୋଲିସ କାହା ଚାପରେ ଚାପି ହୋଇଯାଇଛି ପୋଲିସ ପୋଲିସ ଉପରେ ପଡୁଛି କି ମନ୍ତ୍ରୀଙ୍କ ଚାପ କୁଆଡେ ଗଲା ମୋ ସରକାର ମାନେ ଆମର ସରପଞ୍ଚ କହୁଛନ୍ତି ଯେ ମୁଁ ତ ମନ୍ତ୍ରୀକୁ ଜୁଇଁ ମୋର କ'ଣ କରିବ କିଏ ମୁଁ ଯାହା କହିବି ସେୟା ହେବ ମନ୍ତ୍ରୀ ମୋର କିଛି କରିପାରିବନି ଆଉ ମନ୍ତ୍ରୀ ଅଛନ୍ତି ମାନେ ମୋର କେହି ବି କିଛି କରିପାରିବନି ନା ପୋଲିସ ବି କିଛି କରିପାରିବନି ଏବଂ ପୋଲିସକୁ ମଧ୍ୟ ସେମାନେ କ'ଣ କରୁଛନ୍ତି ମୁଁ ଜାଣିନି ସେମାନେ କୌଣସି ବିଷୟରେ ବି ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହିଁ 3 ଦିନ ହେଲାଣି ଏବଂ ଆଜି ମଧ୍ୟ ମୁଁ ଯାଇଥିଲି ଯେଉଁ ମନ୍ଦିରକୁ ଇଏ କରିବା ପାଇଁ ରାସ୍ତାରେ ତାଙ୍କର ଯେଉଁ ମାଉସୀ ପୁଅ ଭାଇ ବିକ୍ରମ ପ୍ରଧାନ ସିଏ ବି ମଧ୍ୟ ପୁରା ମୋତେ ଧମକ ଦେଲେ ଯେ ତୁ ଶାଳୀ ଏଇଠି କିସ କରୁଛୁ ଆଉ ତୁ ତତେ ମୁଁ ଦେଖିକି ଛାଡ଼ିବି ତୁ ସମ୍ମାନର ନାରା ଦେଉଥିବା ବିଜେଡି ସରକାରର ଏ କି ପ୍ରକାର ସମ୍ମାନ ଆଉ ଏହି ଅଭିଯୋଗ ପରେ ଆକ୍ସନ ନବ ତ ପୋଲିସ ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ